ବ୍ଲଗ ଆରମ୍ଭ କରୁଛି ମହାଦେବଙ୍କୁ ପ୍ରାର୍ଥନା କରି ମୁଁ ଏକା ଏକା ସମୁଦ୍ର କୂଳ ଯାଉଛି, ସାଥିରେ ନାହିଁ କେହି। ବିଭିନ୍ନ ପ୍ରକାରର ଭଳିକି ଭଳି ଜିନିଷ ସବୁ ଦେଖିବାକୁ ମିଳୁଛି। ଜିନିଷ ଗୁଡ଼ିକ ବହୁତ ସୁନ୍ଦର ଓ ଆକର୍ଷଣୀୟ ଲାଗୁଛି। ଜଗନ୍ନାଥଙ୍କ ମୂର୍ତ୍ତି ଆଉ ଶଙ୍ଖ ବହୁତ ମାତ୍ରାରେ ଅଛି। କେବେ ବୁଲି ଆସି ନେଇଯାଆନ୍ତୁ, ରେଟ୍ କମ୍ ଅଛି। ଭିନ୍ନ ଭିନ୍ନ ପ୍ରକାରର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଛଣା ହୋଇ ରଖାଯାଇଛି। ପାଖରେ ଟଙ୍କା ନାହିଁ, ହେଲେ ସବୁ ଖାଇବାକୁ ଇଚ୍ଛା ହେଉଛି। କୁନି ପୁଅ ଦୋଳିରେ ଝୁଲୁଥିବାର ଦେଖିଲି। ସେମାନଙ୍କର ଖୁସି କହିଲେ ନ ସରେ। ଦେଖିକି ଖୁସି ଅନୁଭବ କଲି। ବାଲିରେ ହନୁମାନଙ୍କ ମୂର୍ତ୍ତି ତିଆରି କରିଛନ୍ତି ଭାରି ଯତ୍ନରେ। ବହୁତ ଲୋକ ଆଉ ମୁଁ ଭିଡ଼ିଓ ନ କରି ଆଉ ରହି ନପାରେ। ପିଲାଟି ଓଟ ଉପରେ ବସିକି ବହୁତ ଖୁସି ହେଉଥିଲା। ହେଲେ କ'ଣ ପାଇଁ କେଜାଣି ଏ ଓଟଟି ମନ ଦୁଃଖରେ ଛିଡ଼ା ହୋଇଥିଲା। ଭାଇ ଜଣକ ବାଲିରେ ତିଆରି କରୁଛନ୍ତି ଶିବଙ୍କ ମୂର୍ତ୍ତି। ମୁଁ ସେଠି ଛିଡ଼ା ହୋଇ ଭାଇଙ୍କୁ କହି ଭିଡ଼ିଓ କରିଲି। ସ୍ୱର୍ଗଦ୍ୱାର ଆଡ଼େ ବୁଲିବାକୁ ଆସିଲି। ଦେଖିଲି ଏଠି ସବୁଦିନ ପରି ଆଜି ବି ବହୁତ ଲୋକଙ୍କ ଗହଳି। କାଶ୍ମୀରୀ ଚିଲି ଭାଇ ରଖିଥିଲେ ଡିଜାଇନ୍ କରି। ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ଯାଉଥିଲେ ତାକୁ ଅନେଇ। ଶେଷରେ ଭାଇଙ୍କ ପାଖକୁ ଗଲି ଛୋଲେ ଭଟୁରେ ଖାଇବାକୁ। ଛୋଲେ ଭଟୁରେ ବହୁତ ଟେଷ୍ଟ ଥିଲା, ମାତ୍ର 20 ଟଙ୍କାକୁ।